ଜୟ ଜଗନ୍ନାଥ, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 26 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆତଙ୍କବାଦୀଙ୍କ ସହିତ ସମ୍ପର୍କ ରଖିବା ଅଭିଯୋଗରେ ଯାକି ପିଡିପି ନେତା ଗିରଫ ହୋଇଛନ୍ତି। ନିଲମ୍ବିତ ଡିଏସ୍ପି ଯାକି ଦେବିନ୍ଦରଙ୍କ ସହ ଥିଲା ସମ୍ପର୍କ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ବାତ୍ୟା ନିଭାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହୋଇପାରେ ବର୍ଷା, ଯାକି ଏଥିସହିତ କିଛି ମାତ୍ରାରେ ପବନ ମଧ୍ୟ ବହିପାରେ। ତ ଆଉ ଏବେ ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ପାଚିଲା ଧାନ ଜମିରେ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତ ତେଣୁ ସମ୍ଭାବ୍ୟ ବାତ୍ୟା ନିଭାବର ପ୍ରଭାବରୁ ଚାଷକୁ ସୁରକ୍ଷା ଦେବା ପାଇଁ ରାୟଗଡ଼ା ଜିଲ୍ଲାର ଚାଷୀକୂଳମାନେ ପ୍ରୟାସ କରୁଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଲକ୍ଷ୍ମୀବିଳାସ ବ୍ୟାଙ୍କ ଗ୍ରାହକଙ୍କୁ ଆଶ୍ୱସ୍ତି, ଯାହାକି ଡେଭଲପମେଣ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆ limited ସହିତ ମିଶ୍ରଣ ହେବ ଲକ୍ଷ୍ମୀବିଳାସ ବ୍ୟାଙ୍କ, ଯାହାକି କ୍ୟାବିନେଟ୍ ଦେଲା ମଞ୍ଜୁରୀ। 4 ନମ୍ବର ଅପଡେଟ୍ ରହିଛି, ପଞ୍ଜାବ ସରକାରଙ୍କ କୋଭିଡ କଟକଣା, ଯାହାକି ଡିସେମ୍ବର ମାସ 1 ତାରିଖରୁ ପଞ୍ଜାବରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। 5 ନମ୍ବର ଅପଡେଟ୍ ରହିଛି, ବାତ୍ୟା ନିଭାର ଭୟ, 12 ଘଣ୍ଟା ପାଇଁ ବନ୍ଦ ହେଲେ ଚେନ୍ନାଇ ବିମାନ ବନ୍ଦର ଆଉ ମେଟ୍ରୋ ଷ୍ଟେସନ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର ମାସ ଲାଗି କୋଭିଡ କଟକଣା କିଭଳି ରହିବ ସେ ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର, ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯାହାକି ଗତକାଲି ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଡିସେମ୍ବର ମାସ 1ରୁ 31 ପର୍ଯ୍ୟନ୍ତ ସମଗ୍ର ଦେଶରେ ବଳବତ୍ତର ରହିବ। ଯାହାକି ଡିସେମ୍ବର ମାସ ଗାଇଡଲାଇନ୍ରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅନେକ କାର୍ଯ୍ୟକଳାପକୁ ଅନୁମତି ଦିଆଯାଇଛି, ଯାହାକି ଅନ୍ତର୍ଜାତୀୟ ବିମାନ ଯାତ୍ରାକୁ ଗୃହ ମନ୍ତ୍ରାଳୟ ଅନୁମତି ଦେଇଛି। ତ ସେଇଭଳି ସିନେମା ହଲ୍ ଆଉ ପ୍ରେକ୍ଷାଳୟ ଗୁଡ଼ିକ 50% ଉପସ୍ଥାନରେ ଖୋଲିପାରିବ ବୋଲି କୁହାଯାଇଛି, ଯାହାକି ଏଥିସହିତ କେବଳ କ୍ରୀଡ଼ା ବ୍ୟକ୍ତିବିଶେଷ ତାମିଲ ପାଇଁ ସୁଇମିଂ ପୁଲ୍ ମଧ୍ୟ ଖୋଲିପାରିବ। ତା ସହିତ କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ହଲ୍ ବ୍ୟବହାର ହୋଇପାରିବ, ଯାହାକି ଡିସେମ୍ବରରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସାମାଜିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷାଗତ ଏବଂ ସାଂସ୍କୃତିକ ଧାର୍ମିକ ସମାବେଶକୁ ସର୍ତ୍ତମୂଳକ ଭାବରେ ଅନୁମତି ମିଳିଛି ବୋଲି ତଥ୍ୟ ରହିଛି, ଯାହାକି 50% ଦର୍ଶକ ସମାବେଶରେ ରହିପାରିବେ। ତେବେ ବନ୍ଦ କକ୍ଷରେ ସର୍ବାଧିକ 200 ଲୋକ ଏକତ୍ରିତ ହୋଇପାରିବେ ବୋଲି ତଥ୍ୟ ରହିଛି। ଆବଶ୍ୟକ ସ୍ଥଳେ ସରକାର ବନ୍ଦ ସ୍ଥାନର ଦର୍ଶକ ସଂଖ୍ୟାକୁ 100କୁ କମାଇ ପାରିବେ। 7 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ଏଣିକି ରାଜ୍ୟ ସରକାରମାନେ ନିଜ ଇଚ୍ଛାରେ ଆବଶ୍ୟକତାକୁ ଦେଖି ଘୋଷଣା କରିପାରିବେ ରାତ୍ରି କର୍ଫ୍ୟୁ, ଯାହାକି ଗୃହ ମନ୍ତ୍ରାଳୟ ଜାରି କଲା ନିର୍ଦ୍ଦେଶନାମା। 8 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ ଜିଲ୍ଲା ଯଦୁପୁର ପରୀ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି ଗତକାଲି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ଗତକାଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯାହାକି ଘଟଣାରେ ବିବୃତ ଦେଇଥିଲେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କଲେଜ ଆଉ ବିଶ୍ୱବିଦ୍ୟାଳୟ ଖୋଲିବା ମାସେ ବିଳମ୍ବ ହୋଇପାରେ ବୋଲି ଗତକାଲି ଉଚ୍ଚଶିକ୍ଷା ସଚିବ କହିଛନ୍ତି। ତ ତେବେ କଲେଜ ଆଉ ବିଶ୍ୱବିଦ୍ୟାଳୟ ଖୋଲିବା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଜି ନହେଲେ ଦିନେ ନା ଦିନେ ଏହା ଖୋଲିବ, ହୁଏତ ବିଳମ୍ବ ହୋଇପାରେ, ଯାହାକି ଏହାକୁ ଦୃଷ୍ଟିରେ ରଖି ଶିକ୍ଷାବର୍ଷ ଘୁଞ୍ଚାଯିବ ବୋଲି ଯାହାକି ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଶୀତରେ ଥରୁଛି କନ୍ଧମାଳ, ଗରିବଙ୍କ ମଧ୍ୟରେ ଦୁଃଖର ପାହାଡ଼, ଶୀତବସ୍ତ୍ର ପ୍ରଦାନ ପାଇଁ ଦାବି କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 728 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଯାହାକି ମୋଟ ସୁସ୍ଥଙ୍କ ସଂଖ୍ୟା 3,07,374କୁ ବୃଦ୍ଧି ପାଇଛି। 12 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର 100ତମ ବାର୍ଷିକ ଉତ୍ସବରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ, ଯାହାକି ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ 100 ବର୍ଷ ପୂରଣ କରିଥିବାରୁ ସେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। 100 ବର୍ଷ ସମୟ କେବଳ ଏକ ଯାହାକି ପରିସଂଖ୍ୟାନ ନୁହେଁ, ଯାହାକି ତା ସହିତ ଯାହାକି ଅପାର ସଫଳତାର ଏକ ଜୀବନ୍ତ ଇତିହାସ ଜଡ଼ିତ ହୋଇ ରହିଛି ବୋଲି ମୋଦି କହିଛନ୍ତି, ଯାହାକି ଅବସରରେ ମୋଦି ଏକ ସ୍ୱତନ୍ତ୍ର ଡାକ ଟିକେଟ ଓ 100 ଟଙ୍କିଆ ମୁଦ୍ରା ଉନ୍ମୋଚନ କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଆପୋଷ ବୁଝାମଣାରେ ସମାଧାନ ହେବ ସୀମା ବିବାଦ, ଯାହାକି ବିଧାନସଭାରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ଯାହାକି ମାଣ୍ଡି, ଯାହାକି ପ୍ରସଙ୍ଗରେ ଆଜି ଗୃହରେ ପ୍ରାରମ୍ଭିକ ବିବୃତ ରଖି କହିଛନ୍ତି ଯେ କୋରାପୁଟ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲା ମଧ୍ୟରେ ସୀମା ବିବାଦ ରହିଛି। ଆପୋଷ ବୁଝାମଣା ମଧ୍ୟରେ ସୀମା ଚିହ୍ନଟ କରାଯିବ ବୋଲି ସୂଚନା ରହିଛି, ଯାହାକି 20ଟି ଗାଁରେ ସମସ୍ୟା ରହିଛି, ଯେଉଁଠି ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଦିନକ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ହେଲେ ଭକ୍ତ ଏ ଅପୂର୍ବ ରୂପ ଦର୍ଶନରୁ ବଞ୍ଚିତ ହେବେ, କାରଣ କରୋନା ମହାମାରୀ ଯୋଗୁଁ ଜିଲ୍ଲା ବାହାର ଲୋକଙ୍କୁ ଯାହାକି ପୁରୀ ନ ଆସିବା ପାଇଁ ଅନୁରୋଧ କରିଛି ପ୍ରଶାସନ। ଉପଜିଲ୍ଲାପାଳ ଯାହାକି ଭବତାରଣ ସାହୁ ଯାହାକି ଗତକାଲି ନିବେଦନ କରି କହିଛନ୍ତି, ଯାହାକି ପୁରୀ ଲୋକମାନେ ପତିତ ପାବନ ଦର୍ଶନ କରିପାରିବେ, କିନ୍ତୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ଶ୍ରୀମନ୍ଦିର ତିନି ଦ୍ୱାରରେ ଯାହାକି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ନାଗାର୍ଜୁନ ବେଶ ଦିନ ଶ୍ରଦ୍ଧାଳୁମାନେ ଯାହାକି ମରିଚକୋଟ ଛକରୁ ପାଦରେ ଚାଲି କାକୁଡ଼ି ଖାଇ ଛକ ଦେଇ ବାହାରିବେ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ରେ 5 ବର୍ଷର ଝିଅ ପରୀକୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ଯାହାକି ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ପୋଷ୍ଟର ଆଉ ବ୍ୟାନର ଧରି ବିକ୍ଷୋଭ ଓ ନାରାବାଜି କରିଛନ୍ତି। ମନ୍ତ୍ରୀ ପଦରୁ ଯାହାକି ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ମହିଳା ମୋର୍ଚ୍ଚା। ଯାହାକି ମୃତ୍ୟୁର ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଏକ ଫଟୋ ଦେଖାଇ ନାରାବାଜି କରିଛନ୍ତି। ଯାହାକି ବାବୁଲି ନାୟକର ଗିରଫ ସହିତ ଯାହାକି ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି ମହିଳା ମୋର୍ଚ୍ଚା ସଦସ୍ୟମାନେ। 16 ନମ୍ବର ଅପଡେଟ୍ ରହିଛି, ପେଶାର ଜଣେ ସରକାରୀ ସ୍କୁଲର ଶିକ୍ଷକ ହେଲେ କରିଛନ୍ତି ଏକ ବସ୍ତା ତିଆରି କାରଖାନା। ଆଉ ସାର୍, ଆମର ସେଇ କାରଖାନାରେ 16 ଜଣ ନାବାଳକ ନାବାଳିକାଙ୍କୁ କାମରେ ଲଗାଇ ବେପାର ଚଲାଇଥିଲେ। ଏଥିରେ 14 ଜଣ ନାବାଳିକା ଏବଂ 2 ଜଣ ନାବାଳକ ଅଛନ୍ତି। ପିଲାମାନେ ବିରୋଧ କଲେ ସେମାନଙ୍କୁ କୁଆଡ଼େ ଧମକ ଚମକ ଦେଉଥିଲେ। ଯାହାକି ଖବର ପାଇବା ପରେ ବିଶ୍ରା ଚାଇଲ୍ଡ ଲାଇନ୍ ଅଧିକାରୀ ଓ ବିଶ୍ରା ପୋଲିସ ଚଢ଼ାଉ କରିଥିଲେ। ତ ସେମାନେ ଫ୍ୟାକ୍ଟ୍ରି ଭିତରୁ ପିଲାଙ୍କୁ ଉଦ୍ଧାର କରିଛନ୍ତି। ପିଲାଙ୍କୁ ବିଶ୍ରା ଚାଇଲ୍ଡ ଲାଇନ୍କୁ ଅଣାଯାଇଛି। ତ ଏପଟେ ଶିକ୍ଷକ ଗଣେଶ ପ୍ରସାଦ ଫେରାର ହୋଇଯାଇଛନ୍ତି। ତ ପୋଲିସ ଘଟଣାର ତଦନ୍ତ କରୁଛି। ଯାହାକି ଆରମ୍ଭ ଘଟଣା ଘଟିଛି ନୂଆଗାଁ ବ୍ଲକ ହାତୀବାଡ଼ି ଅଞ୍ଚଳରେ। ଯାହାକି ଆଉ ଗଣେଶ ସାର୍ ହେଉଛନ୍ତି ବେନ୍ତା ସ୍କୁଲର ଶିକ୍ଷକ ବୋଲି ତଥ୍ୟ ରହିଛି। ଯାହାକି ଶିକ୍ଷକ ହେଇକି ଏମିତି କାମ ସିଏ କରୁଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ। ଯାହାକି ଏସ୍ସିବିରେ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଥିଲେ, ସୁସ୍ଥ ଅଛନ୍ତି ଜଗା ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି, ଖୋର୍ଦ୍ଧା ଜିଲ୍ଲା ଯାଆଁଳା ନିକଟସ୍ଥ ରାଧାଚରଣପୁରରେ ଏକ ତୁଳା କମ୍ପାନୀରେ ବୁଧବାର ଦିନ ଅପରାହ୍ନରେ ଅଗ୍ନିକାଣ୍ଡ ଘଟିଯାଇଛି। ଅଗ୍ନିକାଣ୍ଡରେ ଯାହାକି ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ତୁଳା ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତ ପ୍ରାୟତଃ 30 ଲକ୍ଷ ଟଙ୍କାର କ୍ଷତି ହୋଇଥିବା କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯାହାକି ଖବର ପାଇ ଖୋର୍ଦ୍ଧା ଓ ଜଟଣୀରୁ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। 19 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାରେ ଅଛି। ତ ସେଥିପାଇଁ ଶାସନ ଦଳ ତୃଣମୂଳ କଂଗ୍ରେସ ଆଉ ବିରୋଧୀ ଦଳ ଯାହାକି ଏବେଠାରୁ ରାଜ୍ୟରେ ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଲେଣି। ଯାହାକି ଏଇଭଳି ସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗ ଯାହାକି ବାଙ୍କୁଡ଼ାରେ ନିର୍ବାଚନ ଯାହାକି ରାଲି ସମ୍ବୋଧିତ କରିଛନ୍ତି। ନିର୍ବାଚନ ରାଲିରେ ମମତା ବାନାର୍ଜୀ ବିଜେପିକୁ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଯଦି ବିଜେପିର ସାହସ ଅଛି ତାହେଲେ ମୋତେ ଗିରଫ କରନ୍ତୁ, ଜେଲରେ ରହି ତୃଣମୂଳ କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି ମମତା ବାନାର୍ଜୀ କହିଛନ୍ତି। 20 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ଗୁଗଲ ପେରେ ପଇସା ନେଣଦେଣ କରୁଛନ୍ତି ତାହେଲେ ଆପଣମାନେ ଖବରଟି ଜାଣି ରଖିବା ନିହାତି ଦରକାର। ଯାହାକି ଡିଜିଟାଲ ପ୍ଲାଟଫର୍ମ ଗୁଗଲ ପେରେ ଆଗାମୀ ବର୍ଷ ଜାନୁଆରୀରୁ ନିଜ ଯାହାକି ପିୟର ଟୁ ପିୟର ପେମେଣ୍ଟ ସୁବିଧାକୁ ବନ୍ଦ କରିବା ପାଇଁ ଯାଉଛି। ଯାହାକି ତା ବଦଳରେ କମ୍ପାନୀ ତରଫରୁ instant money transfer payment system ଯୋଡ଼ାଯିବ, ଯାହାକୁ ବ୍ୟବହାର କଲେ ଗ୍ରାହକଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ। 21 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଦେଖନ୍ତୁ, ସୁନା ଦର ଦିନକୁ ଦିନ ବହୁତ ମାତ୍ରାରେ କମିବାରେ ଲାଗିଛି। ଆଜି ମଧ୍ୟ ସୁନା ଦର ପାଖାପାଖି 1000 ଟଙ୍କା କମିଯାଇଛି। ତ ଯଦି ଆପଣମାନେ ସୁନା କିଣିବା ପ୍ଲାନିଂରେ ଅଛନ୍ତି ତାହେଲେ ନିହାତି ଭାବେ ଏଇ ଟାଇମ୍ରେ ସୁନା କିଣି ଦିଅନ୍ତୁ। ତ ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 45,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,750 ଟଙ୍କା ରହିଛି। ଯାହାକି ଦେଖାଯାଉଛି ଦିନକୁ ଦିନ ସୁନା ଦର 1000 ଟଙ୍କା ଲେଖାଏଁ କମିଯାଉଛି, ଯାହାକି ଗୋଟେ ବହୁତ ଭଲ କଥା। 22 ନମ୍ବର ଅପଡେଟ୍ ରହିଛି, ଆଳୁ ଦରରେ ନିଆଁ ଲାଗିଯାଇଛି। କିଛି ଦିନ ଖୁଚୁରା ବଜାରରେ କିଲୋ ପ୍ରତି ଆଳୁ 45 ଟଙ୍କାରେ ବିକ୍ରି ହେବା ପରେ ଯାହାକି ଆଜି 12 ଘଣ୍ଟା ଭିତରେ ଆଳୁ କିଲୋ 7 ଟଙ୍କା ବଢ଼ି 52 ଟଙ୍କାରେ ପହଞ୍ଚିଛି। ତ ଯାହାକି ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଖାଉଟିମାନେ କିପରି ଚଳିବେ, 52 ଟଙ୍କା ହେଲାଣି ଆଳୁ କିଲୋ। 23 ନମ୍ବର ଅପଡେଟ୍ ରହିଛି, ହ୍ୱାଟ୍ସଆପ୍ ବ୍ୟବହାରକାରୀ ସାବଧାନ ହେଇଯାଆନ୍ତୁ, ଅଜଣା ନମ୍ବରରୁ ଆସିବ ମେସେଜ୍, ହ୍ୟାକ୍ ହୋଇଯିବ ଆପଣଙ୍କ ଆକାଉଣ୍ଟ। ତାହେଲେ ସାବଧାନ ରୁହନ୍ତୁ, ନହେଲେ ଆପଣ ବି ବଡ଼ ଧରଣର ଠକାମିର ଶିକାର ହୋଇପାରନ୍ତି। ଯାହାକି ଅନଲାଇନ୍ ଠକେଇ ଭଳି ମାମଲା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ଠକେଇର ଏମିତି ଏକ ନୂଆ ତାରିକା ସାମ୍ନାକୁ ଆସିଛି, ଯାହାକି ଆପଣଙ୍କୁ କରିଦେବ ଆଶ୍ଚର୍ଯ୍ୟ। ଯାହାକି ନୂଆ ଠକେଇ ହ୍ୱାଟ୍ସଅପ୍ OTP scam ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା କେମିତି ହେଉଛି ଏଇ ଯେଉଁ ହ୍ୟାକ୍, ଯାହାକି ଠକୁଥିବା ଅପରାଧୀ OTP ଜରିଆରେ ଆପଣଙ୍କ ହ୍ୱାଟ୍ସଅପ୍ ଆକାଉଣ୍ଟକୁ ମାନେ ହ୍ୟାକ୍ କରିନେଉଛନ୍ତି। ପ୍ରଥମେ ଆପଣଙ୍କ ପାଖକୁ କିମ୍ବା ଆପଣଙ୍କ ହ୍ୱାଟ୍ସଅପ୍ ଆକାଉଣ୍ଟକୁ ଏକ ଅଜଣା ନମ୍ବରରୁ ମେସେଜ ଆସିବ, ଯାହାକି ମେସେଜ କରିଥିବା ବ୍ୟକ୍ତି ଆପଣଙ୍କୁ ବ୍ୟସ୍ତ ବିବ୍ରତ କରି ଏକ OTP ମାଗିବ। ଯଦି ଆପଣଙ୍କୁ ମଧ୍ୟ କୁହାଯିବ ଯେ OTPଟି ଭୁଲରେ ଆପଣଙ୍କ ପାଖକୁ ଚାଲିଯାଇଛି, ମୋତେ ଦେଇଦିଅନ୍ତୁ। ଯଦି ଆପଣମାନେ ସେ OTP ତାଙ୍କୁ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଅପ୍ ଆକାଉଣ୍ଟ ହ୍ୟାକ୍ ହେଇଯିବ। ଆପଣମାନେ ନିଜ ହ୍ୱାଟ୍ସଅପ୍ ଆକାଉଣ୍ଟକୁ ଚଲେଇ ପାରିବେନି। ହ୍ୟାକର ଆପଣଙ୍କ ହ୍ୱାଟ୍ସଅପ୍ ଆକାଉଣ୍ଟକୁ ନେଇକି ଗଲତ ବା ଭୁଲ ବାଟରେ ଲଗେଇ ପାରେ, ଭୁଲ ବ୍ୟବହାର କରିପାରେ। ତେଣୁ ନିହାତି ଭାବେ ଯଦି ଆପଣଙ୍କୁ କିଛି ଅଜଣା ନମ୍ବରରୁ ମେସେଜ ଆସୁଛି, କିଛି ବି ମେସେଜ, ଆପଣ ତାକୁ ଇଗ୍ନୋର କରିବା ପାଇଁ ଚେଷ୍ଟା କରନ୍ତୁ। 24 ନମ୍ବର ଅପଡେଟ୍ ରହିଛି, ବାଲ୍ୟ ବିବାହକୁ ରୋକିବା ପାଇଁ ସୂଚନା ପ୍ରଦାନକାରୀକୁ 5000 ଟଙ୍କାର ପ୍ରୋତ୍ସାହନ ଦିଆଯିବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରିବା, ଝିଅମାନଙ୍କର ତଥ୍ୟ ନିରନ୍ତର ଭାବେ ରଖିବା ପାଇଁ ଝିଅ ପିଲାମାନଙ୍କୁ ବିଭିନ୍ନ ଯୋଜନା ତଥା ସୁକନ୍ୟା ଇତ୍ୟାଦି ଯୋଜନାରେ ସାମିଲ କରିବାକୁ ବା ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷାରେ ସାମିଲ କରିବା ଦ୍ୱାରା ବାଲ୍ୟ ବିବାହକୁ ରୋକାଯାଇପାରିବ ବୋଲି ଜିଲ୍ଲାପାଳ କହିଥିଲେ। ତ ଯିଏ ଯେଉଁଠି ବାଲ୍ୟ ବିବାହ ଯଦି ହେଉଛି, ଯଦି ଆପଣମାନେ ସୂଚନା ଦେଉଛନ୍ତି, ଆପଣଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ। 25 ନମ୍ବର ଅପଡେଟ୍ ରହିଛି ଆପଣଙ୍କର PM କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, PM କିଷାନ ଯୋଜନାରେ ଆପଣମାନଙ୍କୁ ପଇସାଟି ଆପଣଙ୍କୁ ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ମିଳିବ ବୋଲି ତଥ୍ୟ ରହୁଛି। କିନ୍ତୁ କାଳିଆ ଯୋଜନାରେ ପଇସା କେବେ ମିଳିବ ଠିକ୍ ନାହିଁ। ଯଦି ଆପଣଙ୍କର ଏଲିଜିବୁଲ୍ ଅଛି, ତାହେଲେ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ମେ ବି ଆପଣଙ୍କୁ ଯାହାକି 2021 ମସିହା ମାର୍ଚ୍ଚ ମାସ ଭିତରେ ହୁଏତ ପଇସା ମିଳିପାରେ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। Thank you, Jay Jagannath.